ସାଙ୍ଗମାନେ ଦେଖିଲେ ଦେଖିଲେ ଆଜିର ତରକାରୀଟା ବହୁତ ଟେମ୍ପଟିଂ ଲାଗୁଛି ନା? ଲାଗିବ ହିଁ ଲାଗିବ, କାହିଁକିନା ଆଜି ମୋ ମମି ରୋଷେଇ କରିଛି ଆଉ ମୋ ମମି ଭିଡ଼ିଓ ବି ଆଜି ବନେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ଗରମ ଗରମ ଅରୁଆ ଭାତ ସହିତ ଗରମ ଗରମ ଚିଙ୍ଗୁଡ଼ି ଆଳୁ ବେସର, ହା ହା କ'ଣ କହିବି, ଆଉ କି ଟେଷ୍ଟ। ଆଜି ଆମର ପ୍ଲାନ୍ ଥିଲା ବାବା ଆଣିବେ ଚିଙ୍ଗୁଡ଼ି ଆଉ ମୁଁ କରିବି ତରକାରୀ, କିନ୍ତୁ ମୁଁ ଯେହେତୁ କାମରେ ବ୍ୟସ୍ତ ଥିଲି ମୁଁ ବନେଇ ପାରିଲିନି। ତ ମୋ ମମି ଆଜି ନିଜେ ନିଜେ ଇଣ୍ଟରେଷ୍ଟ ଶୋ କରିକି ପୁରା ଭିଡ଼ିଓ ସେ ନିଜେ ସୁଟ୍ କରିଛି। ତ ଚିଙ୍ଗୁଡ଼ିକୁ ଏଇଠି ମମି ହଳଦୀ ଲୁଣ ଗୋଳେଇକି ଭାଜି ନେଇଛି। ତାପରେ ଏବେ ଆଳୁ ପକେଇକି ହଳଦୀ ଲୁଣ ପକେଇକି ତାକୁ ବି ଭାଜି ନେବ। ତାପରେ ଆମେ ଦେବା ବାଟିକି ରଖିଥିବା ମସଲା, ଯେଉଁଟାକି ଆମର ବେସର ପ୍ରସ୍ତୁତ କରିବା ପାଇଁ ମମି ନେଇଥିଲା ଧଳା ସୋରିଷ, କଳା ସୋରିଷ, ଲଙ୍କା ଆଉ ଅଦା, ରସୁଣ ଆଉ ଜିରା। ତ ଏତକ ବାଟି ନେଇଛି। ତ ଏବେ ଆମେ ଦେବା ତେଲ ଗରମ କରି ଫୁଟଣ କଲା ପରେ କଞ୍ଚା ଲଙ୍କା, ଜିରା, ସୋରିଷ, ତା ଦେହରେ ବେସର ଆଡ଼୍ କରିଦେବା। ତ ବେସର ଆଡ଼୍ କରିଦେଇ ତାକୁ ଟିକେ ଭାଜିବା ପରେ ସେଥିରେ ମମି ଦେଲା ଟମାଟୋକୁ ବି ଭଲ ଭାବରେ ଟିକେ ଭାଜିଦେବ। ଟମାଟୋ ଯେପର୍ଯ୍ୟନ୍ତ ନ ସିଝିଛି, ମମି ଟିକେ ଅଧିକ ଟମାଟୋ ନେଇଛି କାହିଁକିନା ଆମ୍ବୁଲ ପକେଇନି। ତ ଆମର ବେସରରେ ଟମାଟୋ ସିଝିଗଲା ପରେ ମମି ଏଇଠି ପକାଇବ ଭାଜିକି ରଖିଥିବା ଆଳୁ। ତାକୁ ବି ଟିକେ ଭଲ ଭାବରେ ଆପଣ ଭାଜି ନେବେ ଯେମିତି ମୋ ମମି ଭାଜିଛି। ତ ତା ଦେହରେ ଦେଇଦେବେ ତାପରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ। ତ ତାକୁ ଭଲ ଭାବରେ ଗୋଳେଇକି ଭାଜିଦେବେ। ତ ମୋତେ ଖୁସି ଲାଗିଲା ଏଇଆ କି ମୁଁ କରିପାରିବିନି ବୋଲି ମୁଁ କହୁଥିଲି ଆଜି ଭେଜ୍ର ରେସିପି ବହୁତ ହେଇଗଲାଣି, ନନ୍ଭେଜ୍ର ଦେବା। ତ ମୋ ମମି ଆଜି ନିଜେ ସୁଟ୍ କରି ମୋତେ ଭିଡ଼ିଓଟା ଦେଇଛି, ମୋତେ ଭାରି ଖୁସି ଲାଗିଲା। ତ ଏବେ ଦେଖନ୍ତୁ ତରକାରୀ ପାଣି ଦେଇକି ଫୁଟିଗଲା ପରେ ମମି ପକାଇଦେଲା ସେଥିରେ ଚିଙ୍ଗୁଡ଼ି, ଟିକେ ଧନିଆ ପତ୍ର। ଏବେ ହେଇଗଲା ଆମ ତରକାରୀ ରେଡ଼ି। এই ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ତାକି ମୋ ମମି ଆଉ ରୋଷେଇ କରୁ।